ভয়েস আসছে। মো ভয়েস ক্লিয়ার আছে না? নাই ঠিক আছে। হেডিং দিও, হেডিং দিও, ওভার কম্পাউন্ড জেনারেটর, ওভার কম্পাউন্ড ডিসি জেনারেটর। ওভার কম্পাউন্ড ডিসি জেনারেটর হেডিং দিও কোন না? ওভার কম্পাউন্ড ডিসি জেনারেটর ফার্স্ট কোশ্চিন কোন না? টার্মিনাল ভোল্টেজ ভোল্টেজ ইজ গ্রেটার দ্যান জেনারেটেড ভোল্টেজ। যদি যেকোনসি ডিসি জেনারেটর রে টার্মিনাল ভোল্টেজ টা গ্রেটর দ্যান হব জেনারেটেড ভোল্টেজ ঠারু, তেবেলে সেই প্রকার জেনারেটর কু আমি ওভার কম্পাউন্ড জেনারেটর কহিপারিবা। ফার্স্ট কন্ডিশন কোন না? টার্মিনাল ভোল্টেজ গ্রেটর দ্যান দ জেনারেটেড ভোল্টেজ। সেকেন্ড কোশ্চিন, লোড ডাইরেক্টলি প্রপোর্শনাল টু, সরি, ভোল্টেজ ডাইরেক্টলি প্রপোর্শনাল টু লোড। সে লোড বঢ়িলে ভোল্টেজ বঢ়িব, এই প্রকার কন্ডিশন কু আমি কোন কহিপারিবা না? ওভার কম্পাউন্ড ডিসি জেনারেটর। ওভার কম্পাউন্ড ডিসি জেনারেটর কাহাকু কহিবা না? যদি লোড বঢ়াইলে ভোল্টেজ বড়ুচি তাকে কহিবা ওভার কম্পাউন্ড জেনারেটর। টার্মিনাল ভোল্টেজ গ্রেটর দ্যান দ জেনারেটেড ভোল্টেজ। ফার্স্ট কোশ্চিন কোন না? টার্মিনাল ভোল্টেজ র ভ্যালু যদি গ্রেটর দ্যান হব জেনারেটেড ভোল্টেজ টারু, তেবে আমি কহিবা ওভার কম্পাউন্ড জেনারেটর। সেকেন্ড কোশ্চিন কোন না? লোড ডাইরেক্টলি প্রপোর্শনাল টু ভোল্টেজ, কি ভোল্টেজ ডাইরেক্টলি প্রপোর্শনাল টু লোড। যদি লোড বঢ়িলে ভোল্টেজ বড়ুচি তাকে আমি কহিবা ওভার কম্পাউন্ড জেনারেটর। এটা কোউটি ইউজ করা যাচ্ছে না? ওয়েল্ডিং জেনারেটর রে, ওয়েল্ডিং জেনারেটর পচারিব এ ওভার কম্পাউন্ড জেনারেটর টা কোউটি ইউজ করা যাচ্ছে না? ওভার কম্পাউন্ড জেনারেটর টা ওয়েল্ডিং জেনারেটর রে ব্যবহার করা যাচ্ছে। কোশ্চিন নম্বর 4, ক্যারেক্টারিস্টিক কো ভলিয়া না? ক্যারেক্টারিস্টিক হচ্ছে কোন? ইজি ভার্সেস আই, ক্যারেক্টারিস্টিক এটা কোন এমনি উপরকু যাব তাকে আমি কহিবা ওভার কম্পাউন্ড জেনারেটর। ওভার কম্পাউন্ড জেনারেটর রু কতটা কোশ্চিন আসুচি না? ওভার কম্পাউন্ড জেনারেটর টা 4টা কোশ্চিন আসুচি। ফার্স্ট কোশ্চিন কোন না? টার্মিনাল ভোল্টেজ গ্রেটর দ্যান দ জেনারেটেড ভোল্টেজ। সেকেন্ড কোশ্চিন কোন না? ভোল্টেজ ডাইরেক্টলি প্রপোর্শনাল টু স্পিড, মানে লোড, মানে লোড বঢ়িলে ভোল্টেজ বঢ়িব, কোউটি ইউজ করা যাচ্ছে না? ওয়েল্ডিং জেনারেটর রে ব্যবহার করা যাচ্ছে। ক্যারেক্টারিস্টিক কোন না? ইজি ভার্সেস আর্মেচর কারেন্ট রে গ্রাফ টাইম দি উপরকু যাব তাকে আমি কোন কহুছে না? ক্যারেক্টারিস্টিক ওভার কম্পাউন্ড জেনারেটর। তে কহিল কোউটি ইউজ করা যাচ্ছে ওভার কম্পাউন্ড জেনারেটর কু? ওভার কম্পাউন্ড জেনারেটর কু কোউটি ইউজ করা যাচ্ছে? ওয়েল্ডিং জেনারেটর। ওভার কম্পাউন্ড জেনারেটর রে ভোল্টেজ ডাইরেক্টলি প্রপোর্শনাল টু কার সহিত?
ଓଭର କମ୍ପାଉଣ୍ଡ ଜେନେରେଟରରେ ଭୋଲ୍ଟେଜ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କାହା ସହିତ? ଲୋଡ୍ ସହିତ। ଓଭର କମ୍ପାଉଣ୍ଡ ଜେନେରେଟରରେ ଟର୍ମିନାଲ ଭୋଲ୍ଟେଜ ଆଉ ଜେନେରେଟେଡ୍ ଭୋଲ୍ଟେଜ ଭିତରେ ରିଲେସନ କ'ଣ? ଓଭର କମ୍ପାଉଣ୍ଡ ଜେନେରେଟରରେ ଟର୍ମିନାଲ ଭୋଲ୍ଟେଜ ଆଉ ଜେନେରେଟେଡ୍ ଭୋଲ୍ଟେଜ ଭିତରେ ରିଲେସନ କ'ଣ? ଟର୍ମିନାଲ ଭୋଲ୍ଟେଜ ଇଜ ଗ୍ରେଟର ଦେନ୍ କ'ଣ? ଜେନେରେଟେଡ୍ ଭୋଲ୍ଟେଜ। ଦେଖ ସେକେଣ୍ଡ କମ୍ପାଉଣ୍ଡ ଜେନେରେଟର ହେଡିଂ ଦିଅ ଲେବଲ କମ୍ପାଉଣ୍ଡ ଜେନେରେଟର ହେଡିଂ ଦିଅ ଲେବଲ କମ୍ପାଉଣ୍ଡ ଜେନେରେଟର ଫାର୍ଷ୍ଟ କ୍ୱେଶ୍ଚିନ ଅଦର ନାଁ କ'ଣ? ଅଦର ନାଁ ହଉଛି ଫ୍ଲାଟ କମ୍ପାଉଣ୍ଡ ଜେନେରେଟର। ଫ୍ଲାଟ କମ୍ପାଉଣ୍ଡ ଡିସି ଜେନେରେଟର ପଚାରିବ କ'ଣ? ଏଇ ଯୋଉ ଲେବଲ କମ୍ପାଉଣ୍ଡ ଡିସି ଜେନେରେଟର ର ଅଦର ନାଁ କ'ଣ? ତାକୁ ଫ୍ଲାଟ କମ୍ପାଉଣ୍ଡ ଡିସି ଜେନେରେଟର ବୋଲି କହୁଛ। ସେକେଣ୍ଡ କ୍ୱେଶ୍ଚିନ ଭୋଲ୍ଟେଜ ର ରିଲେସନ କ'ଣ? ନା ଟର୍ମିନାଲ ଭୋଲ୍ଟେଜ ଟର୍ମିନାଲ ଭୋଲ୍ଟେଜ ଇଜ ଇକ୍ୱାଲ ଟୁ ଜେନେରେଟେଡ୍ ଭୋଲ୍ଟେଜ। ଟର୍ମିନାଲ ର ଭୋଲ୍ଟେଜ କାହା ସହିତ ସମାନ? ନା ଟର୍ମିନାଲ ଭୋଲ୍ଟେଜ ର ଭ୍ୟାଲୁ ଜେନେରେଟେଡ୍ ଭୋଲ୍ଟେଜ ସହିତ ସମାନ। ଫାର୍ଷ୍ଟ କ୍ୱେଶ୍ଚିନ କ'ଣ? ଏ ଲେବଲ କମ୍ପାଉଣ୍ଡ ଜେନେରେଟର ର ଅଦର ନାଁ କ'ଣ? ନା ଫ୍ଲାଟ କମ୍ପାଉଣ୍ଡ ଜେନେରେଟର। ସେକେଣ୍ଡ କ୍ୱେଶ୍ଚିନ କ'ଣ? ଭୋଲ୍ଟେଜ ର ରିଲେସନ କ'ଣ? ନା ଟର୍ମିନାଲ ଭୋଲ୍ଟେଜ ଇଜ ଇକ୍ୱାଲ ଟୁ ଜେନେରେଟେଡ୍ ଭୋଲ୍ଟେଜ। ଥାର୍ଡ କ୍ୱେଶ୍ଚିନ ରିଲେସନ କ'ଣ? ରିଲେସନ କ'ଣ? ନା ରିଲେସନ ହଉଛି ଭୋଲ୍ଟେଜ। ରିଲେସନ କ'ଣ? ନା ଭୋଲ୍ଟେଜ କି ଡିକ୍ରିଜ ହଉ ଭୋଲ୍ଟେଜ ର ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ। ପଚାରିବ କୋଉ ଜାଗାରେ ଭୋଲ୍ଟେଜ ର ଭ୍ୟାଲୁ କନଷ୍ଟାଣ୍ଟ? ନା ଲେବଲ କମ୍ପାଉଣ୍ଡ ଡିସି ଜେନେରେଟର ରେ ଭୋଲ୍ଟେଜ ର କମାନ କନଷ୍ଟାଣ୍ଟ। କ'ଣ ପାଇଁ? ଲୋଡ୍ ଇନକ୍ରିଜ ହଉ କି ଲୋଡ୍ ଡିକ୍ରିଜ ହଉ ସବୁବେଳେ କ'ଣ ଭୋଲ୍ଟେଜ ର ଭ୍ୟାଲୁ କନଷ୍ଟାଣ୍ଟ, ସେଥିପାଇଁ ତାକୁ ଲେବଲ କମ୍ପାଉଣ୍ଡ ବୋଲି କୁହାଯାନ୍ତି। ଓଭର କମ୍ପାଉଣ୍ଡ ମାନେ ଭୋଲ୍ଟେଜ ଟା ଅଧିକ ହବ, ଲେବଲ କମ୍ପାଉଣ୍ଡ ମାନେ ଭୋଲ୍ଟେଜ ଟା ମେଣ୍ଟେନ ରହିବ। 4 ନମ୍ବର କ୍ୱେଶ୍ଚିନ କ୍ୟାରେକ୍ଟରିଷ୍ଟିକ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ନା ଜେନେରେଟେଡ୍ ଇଏମଏଫ ଇଜି ଆର୍ମେଚର କରେଣ୍ଟ ଭିତରେ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏମିତି ମଝିରେ ରହିବ, ଉପରକୁ ଗଲେ ଓଭର ହବ, ମଝିରେ ରହିଲେ କ'ଣ ଲେବଲ ହବ। କ୍ୟାରେକ୍ଟରିଷ୍ଟିକ୍ କ'ଣ? ନା ମଝିରେ ରହିବ। ଏ ଲେବଲ କମ୍ପାଉଣ୍ଡ ରୁ କେତେଟା ୟୁଜ କୋଉଠି କରାଯାଉଛି? ୟୁଜ କୋଉଠି କରାଯାଉଛି? ନା ଅଫିସ ପାୱାର ସପ୍ଲାଏ, ଅଫିସ ପାୱାର ସପ୍ଲାଏ ନହେଲେ ଯୋଉ ଜାଗାରେ କନଷ୍ଟାଣ୍ଟ ଭୋଲ୍ଟେଜ ରିକ୍ୱାର୍ଡ, ଯୋଉ ଜାଗାରେ କନଷ୍ଟାଣ୍ଟ ଭୋଲ୍ଟେଜ ରିକ୍ୱାର୍ଡ ମନେ ରଖିବ। ଏ ଲେବଲ କମ୍ପାଉଣ୍ଡ ରୁ କେତେଟା କ୍ୱେଶ୍ଚିନ ଆସୁଛି? ନା ଏ ଲେବଲ କମ୍ପାଉଣ୍ଡ ରୁ 5ଟା କ୍ୱେଶ୍ଚିନ ଆସୁଛି। ଲେବଲ କମ୍ପାଉଣ୍ଡ ର ଅଦର ନାଁ କ'ଣ? ନା ଫ୍ଲାଟ କମ୍ପାଉଣ୍ଡ ଜେନେରେଟର। ଭୋଲ୍ଟେଜ ର ରିଲେସନ କ'ଣ? ନା ଟର୍ମିନାଲ ଭୋଲ୍ଟେଜ ର ଭ୍ୟାଲୁ ଇଜ ଇକ୍ୱାଲ ଟୁ ଜେନେରେଟେଡ ଭୋଲ୍ଟେଜ। ରିଲେସନ କ'ଣ? ନା ଭୋଲ୍ଟେଜ
લોડ ઇન્ક્રીઝ હો કે ડિક્રીઝ હો, વોલ્ટેજ રો ભેલ્યુ ઓલવેજ કોન્સ્ટન્ટ. કેરેક્ટરિસ્ટિક કોણ ગોટે મિડિલ સેક્શન રહીବ ତାକୁ ଆମେ କଣ କହିବା ନା ଲେବଲ କମ୍ପାଉଣ୍ଡ ର କ୍ୟାରେକ୍ଟରିଷ୍ଟିକ. ଏ ଲେବଲ କମ୍ପାଉଣ୍ଡ କୁ କୋଉଠି ୟୁଜ କରାଯାଉଛି ନା ଅଫିସ ପାୱାର ସପ୍ଲାଏ ଆଉ କଣ କନଷ୍ଟାଣ୍ଟ ଭୋଲ୍ଟେଜ. କନଷ୍ଟାଣ୍ଟ ଭୋଲ୍ଟେଜ ଯୋଉ ଜାଗାରେ ରିକ୍ୱାର୍ଡ କରୁଛି ସେ ଜାଗାରେ ଆମେ ଲେବଲ କମ୍ପାଉଣ୍ଡ କୁ ବ୍ୟବହାର କରୁଛି. କହିଲ ଲେବଲ କମ୍ପାଉଣ୍ଡ କୋଉଠି ବ୍ୟବହାର କରାଯାଉଛି, ଲେବଲ କମ୍ପାଉଣ୍ଡ କୋଉଠି ବ୍ୟବହାର କରାଯାଉଛି? ଲେବଲ କମ୍ପାଉଣ୍ଡ କୁ କୋଉଠି ବ୍ୟବହାର କରାଯାଉଛି? ଲେବଲ କମ୍ପାଉଣ୍ଡ ର ଅଦର ନାଁ କଣ? ଲେବଲ କମ୍ପାଉଣ୍ଡ ର ଅଦର ନାଁ କଣ? ଲେବଲ କମ୍ପାଉଣ୍ଡ ଜେନେରେଟର ର ଅଦର ନାଁ ଫ୍ଲାଟ କମ୍ପାଉଣ୍ଡ. ଭେରି ଗୁଡ. ଭୋଲ୍ଟେଜ ର ରିଲେସନ କଣ, କୋଉ ଦିଟା ଭୋଲ୍ଟେଜ ର ଭ୍ୟାଲୁ ସମାନ? ଲେବଲ କମ୍ପାଉଣ୍ଡ ଡିସି ଜେନେରେଟର ରେ କୋଉ ଦିଟା ଭୋଲ୍ଟେଜ ର ଭ୍ୟାଲୁ ସମାନ? କୋଉ ଦିଟା ଭୋଲ୍ଟେଜ ର ଭ୍ୟାଲୁ ସମାନ? ଟର୍ମିନାଲ ଭୋଲ୍ଟେଜ ଇଜ ଇକ୍ୱାଲ ଟୁ ଜେନେରେଟେଡ ଭୋଲ୍ଟେଜ. ଏବେ ହେଡିଂ ଦିଅ ଅଣ୍ଡର କମ୍ପାଉଣ୍ଡ ଜେନେରେଟର. ହେଡିଂ ଦିଅ ଅଣ୍ଡର କମ୍ପାଉଣ୍ଡ ଜେନେରେଟର. ହେଡିଂ ଦିଅ ଅଣ୍ଡର କମ୍ପାଉଣ୍ଡ ଜେନେରେଟର. ଫାର୍ଷ୍ଟ କ୍ୱେଶ୍ଚିନ, ଭୋଲ୍ଟେଜ ର ରିଲେସନ କଣ ନା ଟର୍ମିନାଲ ଭୋଲ୍ଟେଜ ଲେସ୍ ଦେନ୍ ଦ ଜେନେରେଟେଡ ଭୋଲ୍ଟେଜ? ଟର୍ମିନାଲ ର ଭୋଲ୍ଟେଜ ର ଭ୍ୟାଲୁ କାହା ସହିତ ସମାନ ନା ଜେନେରେଟେଡ ଭୋଲ୍ଟେଜ ସହିତ ସମାନ? ଏ ଲେସ୍ ଦେନ୍ ଟର୍ମିନାଲ ଭୋଲ୍ଟେଜ ଇଜ ଲେସ୍ ଦେନ୍ ଦ ଜେନେରେଟେଡ ଭୋଲ୍ଟେଜ. ସେକେଣ୍ଡ କ୍ୱେଶ୍ଚିନ୍, ରିଲେସନ କଣ ନା ଭୋଲ୍ଟେଜ ଇଜ ଇନଭର୍ସଲି ପ୍ରପୋର୍ସନାଲ ଟୁ ଲୋଡ୍? ଯଦି ଗୋଟେ କମ୍ପାଉଣ୍ଡ ଜେନେରେଟର ଅଣ୍ଡର କମ୍ପାଉଣ୍ଡ ଜେନେରେଟର ଲୋଡ୍ କୁ ଇନକ୍ରିଜ କରିବା, ଭୋଲ୍ଟେଜ ଡିକ୍ରିଜ କରିବ। ଯଦି ଭୋଲ୍ଟେଜ କୁ ଇନକ୍ରିଜ କରୁଛ ଲୋଡ୍ କଣ ଡିକ୍ରିଜ କରିବ। ଇନଭର୍ସ ପ୍ରପୋର୍ସନାଲ ମାନେ କଣ, ଗୋଟେ ପାରାମିଟର ବଢିଲେ ଆଉ ଗୋଟେ ପାରାମିଟର ର ଭ୍ୟାଲୁ କମିବ। ଫାର୍ଷ୍ଟ କ୍ୱେଶ୍ଚିନ କଣ କହିଲା ନା ଟର୍ମିନାଲ ଭୋଲ୍ଟେଜ ଲେସ୍ ଦ୍ୟାନ୍ ଦ ଜେନେରେଟେଡ ଭୋଲ୍ଟେଜ। ସେକେଣ୍ଡ କ୍ୱେଶ୍ଚିନ, ରିଲେସନ ରୁ କଣ ପଚାରୁଛି ନା ଭୋଲ୍ଟେଜ ଇନଭର୍ସଲି ପ୍ରପୋର୍ସନାଲ ଟୁ ଲୋଡ୍। ତା ମାନେ କଣ, ଯଦି ଗୋଟେ ଡିସି ଅଣ୍ଡର କମ୍ପାଉଣ୍ଡ ଜେନେରେଟର ରେ ଲୋଡ୍ କୁ ଆମେ ଇନକ୍ରିଜ କରୁଛେ ତେବେ ଭୋଲ୍ଟେଜ କଣ ହବ ନା ଡିକ୍ରିଜ ହବ। କ୍ୱେଶ୍ଚିନ ନମ୍ବର 3, ୟୁଜ କୋଉଠି କରାଯାଉଛି? ଟ୍ରାନ୍ସମିଶନ ଲାଇନ ରେ। ଟ୍ରାନ୍ସମିଶନ ଲାଇନ କ୍ୟାରେକ୍ଟରିଷ୍ଟିକ କୋଉ ଭଳିଆ? ଇଜି ଭର୍ସେସ ଆର୍ମେଚର କରେଣ୍ଟ। ମନେ ରଖିବ କ୍ୟାରେକ୍ଟରିଷ୍ଟିକ କେମିତି ତଳକୁ ଆସେ।
ଉପରକୁ ଗଲେ ଓଭର କମ୍ପାଉଣ୍ଡ, ତଳକୁ ଆସିଲେ ଅଣ୍ଡର କମ୍ପାଉଣ୍ଡ, ମିଡିଲ ରହିଲେ ଲେବଲ କମ୍ପାଉଣ୍ଡ। ଦେଖ ଏ ଅଣ୍ଡର କମ୍ପାଉଣ୍ଡ ଡିସି ଜେନେରେଟରର ଚାରିଟା କ୍ୱେଶ୍ଚିନ। ଫାର୍ଷ୍ଟ କ୍ୱେଶ୍ଚିନ କ'ଣ ନା, ଭୋଲ୍ଟେଜ ରିଲେଟେଡ। ଟର୍ମିନାଲ ଭୋଲ୍ଟେଜ ଲେସ୍ ଦେନ୍ ଦ ଜେନେରେଟେଡ ଭୋଲ୍ଟେଜ, ତାକୁ ଆମେ କହିବା କ'ଣ, ଅଣ୍ଡର କମ୍ପାଉଣ୍ଡ ଡିସି ଜେନେରେଟର। ରିଲେସନ କ'ଣ ନା, ଲୋଡ ଇନଭର୍ସି ପ୍ରପୋର୍ସନାଲ ଟୁ ଭୋଲ୍ଟେଜ, ମାନେ ଭୋଲ୍ଟେଜ ବଢ଼ିଲେ ଲୋଡ କମିବ କି ଲୋଡ କମିଲେ ଭୋଲ୍ଟେଜ ବଢ଼ିବ। କୋଉଠି ୟୁଜ କରାଯାଉଛି ନା, ଫିଡିଂ ଟ୍ରାନ୍ସମିଶନ ଲାଇନରେ ଏହାକୁ ବ୍ୟବହାର। କ୍ୟାରେକ୍ଟରିଷ୍ଟିକ କ'ଣ, ତଳକୁ ଡ୍ରପିଂ କରିଯାଉଛି ତାକୁ କହିବା କ୍ୟାରେକ୍ଟରିଷ୍ଟିକ। କହିଲ ଟର୍ମିନାଲ ଭୋଲ୍ଟେଜ ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ଭୋଲ୍ଟେଜର ରିଲେସନ କ'ଣ, ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ଭୋଲ୍ଟେଜର ରିଲେସନ କ'ଣ। ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ଭୋଲ୍ଟେଜର ରିଲେସନ କ'ଣ? ଟର୍ମିନାଲ ଭୋଲ୍ଟେଜ ଲେସ୍ ଦେନ୍ ଦ ଜେନେରେଟେଡ ଭୋଲ୍ଟେଜ। ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ରିଲେସନ କ'ଣ, ଭୋଲ୍ଟେଜ ବଢ଼ିଲେ, ଭୋଲ୍ଟେଜ ଇନକ୍ରିଜ ହେଲେ କୋଉ ପାରାମିଟର ଡିକ୍ରିଜ କରିବ? ଅଣ୍ଡର କମ୍ପାଉଣ୍ଡ ଜେନେରେଟରରେ ଭୋଲ୍ଟେଜ ବଢ଼ିଲେ କୋଉ ପାରାମିଟର ଡିକ୍ରିଜ କରିବ? ଭୋଲ୍ଟେଜ ବଢ଼ିଲେ କୋଉ ପାରାମିଟର ଡିକ୍ରିଜ କରିବ? ଲୋଡ। ଭେରି ଗୁଡ। କୋଉଠି ୟୁଜ କରାଯାଉଛି ଅଣ୍ଡର କମ୍ପାଉଣ୍ଡ ଜେନେରେଟର? ଅଣ୍ଡର କମ୍ପାଉଣ୍ଡ ଜେନେରେଟର କୁ କୋଉଠି ବ୍ୟବହାର କରାଯାଉଛି? ଟ୍ରାନ୍ସମିଶନ ଲାଇନ। ଭେରି ଗୁଡ। ଆଉ ଗୋଟେ କ୍ୱେଶ୍ଚିନ, ତିନିଟା କ୍ୟାରେକ୍ଟରିଷ୍ଟିକ ତମକୁ ଦଉଛି, ମତେ କହିବ ଏଇଟା ଅଣ୍ଡର କମ୍ପାଉଣ୍ଡ କି ଓଭର କମ୍ପାଉଣ୍ଡ କି ଲେବଲ କମ୍ପାଉଣ୍ଡ। ଇଜି କ୍ୟାରେକ୍ଟରିଷ୍ଟିକ 1, କ୍ୟାରେକ୍ଟରିଷ୍ଟିକ 2, କ୍ୟାରେକ୍ଟରିଷ୍ଟିକ 3। କହିଲ କ୍ୟାରେକ୍ଟରିଷ୍ଟିକ 1 କୁ ଆମେ କୋଉ ଜେନେରେଟର କହୁଛେ, କ୍ୟାରେକ୍ଟରିଷ୍ଟିକ 1 କୁ ଆମେ କୋଉ ପ୍ରକାର ଜେନେରେଟର କହୁଛେ? କ୍ୟାରେକ୍ଟରିଷ୍ଟିକ 1 କୁ କୋଉ ପ୍ରକାର? ଓଭର କମ୍ପାଉଣ୍ଡ। ଭେରି ଗୁଡ। କ୍ୟାରେକ୍ଟରିଷ୍ଟିକ 2 କୁ କୋଉ କମ୍ପାଉଣ୍ଡ କହୁଛେ? କ୍ୟାରେକ୍ଟରିଷ୍ଟିକ 2 କୁ ଲେବଲ କମ୍ପାଉଣ୍ଡ। କ୍ୟାରେକ୍ଟରିଷ୍ଟିକ 3 କୁ କୋଉ କମ୍ପାଉଣ୍ଡ କହୁଛେ? କ୍ୟାରେକ୍ଟରିଷ୍ଟିକ 3 କୁ କୋଉ କମ୍ପାଉଣ୍ଡ ଜେନେରେଟର କହୁଛି? ଅଣ୍ଡର କମ୍ପାଉଣ୍ଡ। ଏକ୍ସିଲେଣ୍ଟ। ହେଡିଂ ଦିଅ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ହେଡିଂ ଦିଅ ହେଡିଂ ଦିଅ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ହେଡିଂ ଦିଅ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ଫାର୍ଷ୍ଟ କ୍ୱେଶ୍ଚିନ, ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟରରେ କ'ଣ କ'ଣ କମ୍ପୋନେଣ୍ଟ ଲାଗୁଛି? ଏ ଲଙ୍ଗ ସଣ୍ଟ ଜେନେରେଟରରେ କ'ଣ କ'ଣ କମ୍ପୋନେଣ୍ଟ ଲାଗୁଛି? ଫାର୍ଷ୍ଟ ଗୋଟେ ଆର୍ମେଚର ୱାଇଣ୍ଡିଂ, ତାପରେ ଗୋଟେ ସିରିଜ ଫିଲ୍ଡ ୱାଇଣ୍ଡିଂ, ତାପରେ ଗୋଟେ ସଣ୍ଟ ଫିଲ୍ଡ ୱାଇଣ୍ଡିଂ, ତାପରେ ବ୍ରସ୍, ତାପରେ ଲୋଡ। ପଚାରିବ ଏ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର ରେ କେତେଟା କମ୍ପୋନେଣ୍ଟ ଲାଗିକି ସେ ଲଙ୍ଗ ସଣ୍ଟ ଜେନେରେଟର ଟା ତିଆରି ହଉଛି? ନା ଆର୍ମେଚର ୱାଇଣ୍ଡିଂ, ସିରିଜ ଫିଲ୍ଡ ୱାଇଣ୍ଡିଂ, ସଣ୍ଟ ଫିଲ୍ଡ ୱାଇଣ୍ଡିଂ ଆଉ ବ୍ରସ୍,
ଆଉ ଲୋଡ୍ ଏଇ ପାଞ୍ଚଟା କମ୍ପୋନେଣ୍ଟ ଲାଗିକିରି ଆମର ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର ତିଆରି ହଉଛି। ଏ ସର୍କିଟ ଡାଇଗ୍ରାମ ଦେଖିବାକୁ କେଉଁ ଭଳିଆ ଡାଇରେକ୍ଟ କ୍ୱେଶ୍ଚିନ ପଚାରିବ ଏଇଟା କୋଉ ଜେନେରେଟର, ଗୋଟେ ଫିଗର ଟା ଦେଇଥିବ ପଚାରିବ ଏଇଟା କୋଉ ଜେନେରେଟର, ତମେ ଆଇଡେଣ୍ଟିଫିକେସନ କରିବ ଏଇଟା ଗୋଟେ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର ଗୋଟେ ସର୍କିଟ ଡାଇଗ୍ରାମ। କୋଉ ଭଳିଆ ଏଇଟା ଲୋଡ୍, ଏଇଟା ଆର୍ମେଚର କରେଣ୍ଟ, ଏଇଟା ସଣ୍ଟ କରେଣ୍ଟ, ସଣ୍ଟ ଫିଲ୍ଡ ରେଜିଷ୍ଟାନ୍ସ, ସିରିଜ ଫିଲ୍ଡ ରେଜିଷ୍ଟାନ୍ସ, ଆର୍ମେଚର, ଏଇ ଟାଇପ୍ର ଦେଖିଲେ ଲଙ୍ଗ ସଣ୍ଟ ମାନେ ଆର୍ମେଚର ଆଉ ସିରିଜ ଫିଲ୍ଡ ୱାଇଣ୍ଡିଂ ସହିତ ସିଧା ପାରାଲାଲରେ ଲାଗିଥିବ। ଆର୍ମେଚର ଆଉ ସିରିଜ ଫିଲ୍ଡ ୱାଇଣ୍ଡିଂ ସହିତ ସଣ୍ଟ ଫିଲ୍ଡ ୱାଇଣ୍ଡିଂ ଯଦି ପାରାଲାଲରେ ଲାଗିଲା ତେବେଲେ ସେ ପ୍ରକାର ଜେନେରେଟର କୁ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟର କହୁଛି। କ୍ୱେଶ୍ଚିନ୍ ନମ୍ବର 3, ଫ୍ଲକ୍ସ ଭ୍ୟାଲୁ ଇନକ୍ରିଜ, ଫ୍ଲକ୍ସ ଭ୍ୟାଲୁ ଇନକ୍ରିଜ କରୁଛି। ଦେଖ ଏ ତିନିଟା କ୍ୱେଶ୍ଚିନ୍ ପଡୁଛି ପରୀକ୍ଷାରେ, ଇମ୍ପୋର୍ଟାଣ୍ଟ ହଉଛି ଏଇ ଗୋଟେ ଫିଗର ଆଇଡେଣ୍ଟିଫିକେସନ ପଚାରିବ ଏଇଟା କୋଉ ଜେନେରେଟର। କହିଲ ଲଙ୍ଗ ସଣ୍ଟ କମ୍ପାଉଣ୍ଡ ଜେନେରେଟରରେ ଦେଖ ଲଙ୍ଗ ସଣ୍ଟ ଜେନେରେଟରରେ, ଲଙ୍ଗ ସଣ୍ଟ ଜେନେରେଟରରେ ଫ୍ଲକ୍ସ ର ଭ୍ୟାଲୁ କ'ଣ ହଉଛି? ଇନକ୍ରିଜ ହଉଛି। କେତେ ପ୍ରକାର କମ୍ପୋନେଣ୍ଟ ଲାଗୁଛି ଗୋଟେ ଲଙ୍ଗ ସଣ୍ଟ ଜେନେରେଟର ବନେଇବା ପାଇଁ? ପାଞ୍ଚ ପ୍ରକାର କମ୍ପୋନେଣ୍ଟ ଦେଖ, ତାପରେ ହେଡିଂ ଦିଅ ସଣ୍ଟ ସଣ୍ଟ ସର୍ଟ ସଣ୍ଟ, ହେଡିଂ ଦିଅ ସର୍ଟ ସଣ୍ଟ କମ୍ପୋନେଣ୍ଟ କମ୍ପାଉଣ୍ଡ ଜେନେରେଟର। ଲଙ୍ଗ ସଣ୍ଟ ବାଟିକି ହେଡିଂ ଦିଅ ସର୍ଟ ସଣ୍ଟ କମ୍ପାଉଣ୍ଡ ଜେନେରେଟର। ସେମ୍ ଜିନିଷ କେବଳ ସର୍କିଟ ଡାଇଗ୍ରାମ ଚେଞ୍ଜ, ସେମ୍ କଣ ରହିବ? ଆର୍ମେଚର ୱାଇଣ୍ଡିଂ ରହିବ, ସିରିଜ ଫିଲ୍ଡ ୱାଇଣ୍ଡିଂ ରହିବ, ସଣ୍ଟ ଫିଲ୍ଡ ୱାଇଣ୍ଡିଂ ରହିବ, ବ୍ରସ୍ ରହିବ, ଲୋଡ୍ ରହିବ। ଏଠି କିନ୍ତୁ ସର୍କିଟ ଡାଇଗ୍ରାମରେ ଟିକେ ଚେଞ୍ଜ। ଏଇଟା ଆଇଏଲ ଲୋଡ୍ କରେଣ୍ଟ, ଏଇଟା ଲୋଡ୍, ଏଇଟା ଆର୍ଏସି, ଏଇଟା ଆଇଏ, ଏଇଟା ଆଇଏସ୍ଏଚ୍, ଏଇଟା ଆର୍ଏସ୍ଏଚ୍, ଏଇଟା ଆର୍ଏ, ଏଇଟା ଇଜି, ଏଇଟା ବିଡି ବ୍ରଷ୍ଟ। ଫ୍ଲକ୍ସ ର ଭ୍ୟାଲୁ କ'ଣ ହବ ନା ଡିକ୍ରିଜ ହବ ପଚାରିବ ଏ ସର୍ଟ ସର୍ଣ୍ଟ କମ୍ପାଉଣ୍ଡ ଡିସି ଜେନେରେଟରରେ। ସର୍ଟ ସର୍ଣ୍ଟ କମ୍ପାଉଣ୍ଡ ଡିସି ଜେନେରେଟରରେ ଫ୍ଲକ୍ସ ର ଭ୍ୟାଲୁ କ'ଣ ହଉଛି ନା ଫ୍ଲକ୍ସ ର ଭ୍ୟାଲୁ ଡିକ୍ରିଜ ହଉଛି। ସର୍କିଟ ଡାଇଗ୍ରାମ କୋଉ ଭଳିଆ ନା ଗୋଟେ ଆର୍ମେଚର ସହିତ ଯଦି ସଣ୍ଟ ଫିଲ୍ଡ ୱାଇଣ୍ଡିଂ ପାରାଲାଲରେ ଲାଗୁଛି, ଆର୍ମେଚର ସହିତ ସର୍ଟ ସଣ୍ଟ ଫିଲ୍ଡ ୱାଇଣ୍ଡିଂ ଯଦି ପାରାଲାଲରେ ଲାଗୁଛି ତେବେଲେ ସେ ପ୍ରକାର ଜେନେରେଟରକୁ ଆମେ ସର୍ଟ ସଣ୍ଟ ଜେନେରେଟର କହିବା। ଫ୍ଲକ୍ସ ର ଭ୍ୟାଲୁ ଡିକ୍ରିଜ ହଉଛି, କମ୍ପୋନେଣ୍ଟ କ'ଣ ଯେମିତି ଆଜ୍ ୟୁଜୁଆଲ ନର୍ମାଲ ଲାଗୁଛି ଆର୍ମେଚର ୱାଇଣ୍ଡିଂ, ସିରିଜ ଫିଲ୍ଡ ୱାଇଣ୍ଡିଂ, ସଣ୍ଟ ଫିଲ୍ଡ ୱାଇଣ୍ଡିଂ, ବ୍ରସ୍ ଆଉ ଲୋଡ୍। କହିଲ ଫ୍ଲକ୍ସ ର ଭ୍ୟାଲୁ ସର୍ଟ ସଣ୍ଟ ଡିସି ଜେନେରେଟରରେ ଫ୍ଲକ୍ସ ର ଭ୍ୟାଲୁ କ'ଣ ହଉଛି, ଫ୍ଲକ୍ସ ର ଭ୍ୟାଲୁ କ'ଣ ହଉଛି?
ଡିକ୍ରିଜ ହଉଛି। ପଚାରିବ ସର୍ଟ ସଣ୍ଟ ଜେନେରେଟର ରେ ସଣ୍ଟ ଫିଲ୍ଡ ୱାଇଣ୍ଡିଂ କାହା ସହିତ ପାରାଲାଲ କନେକ୍ସନ ହଉଛି? ସର୍ଟ ସଣ୍ଟ ଜେନେରେଟର ରେ ସର୍ଟ ସଣ୍ଟ ଜେନେରେଟର ରେ ସଣ୍ଟ ଫିଲ୍ଡ ୱାଇଣ୍ଡିଂ ଟା କାହା ସହିତ ପାରାଲାଲ ହଉଛି, ଆର୍ମେଚର ନା ସିରିଜ ଫିଲ୍ଡ ୱାଇଣ୍ଡିଂ? ସର୍ଟ ସଣ୍ଟ ଜେନେରେଟର ରେ ସଣ୍ଟ ଫିଲ୍ଡ ୱାଇଣ୍ଡିଂ ଟା କାହା ସହିତ ପାରାଲାଲ କନେକ୍ସନ ହଉଛି, ଆର୍ମେଚର ସହିତ ନା ସିରିଜ ଫିଲ୍ଡ ୱାଇଣ୍ଡିଂ ସହିତ? ଆର୍ମେଚର ସହିତ। ଭେରି ଗୁଡ୍। ହେଡିଂ ଦିଅ, ହେଡିଂ ଦିଅ ଲସେସ ଅଫ ଡିସି ଜେନେରେଟର। ହେଡିଂ ଦିଅ ହେଡିଂ ଦିଅ ଲସେସ ଅଫ ଡିସି ଜେନେରେଟର। ଲସେସ ଅଫ ଡିସି ଜେନେରେଟର ଭେରି ଇମ୍ପୋର୍ଟାଣ୍ଟ, 1 ମାର୍କ ଏଇଠୁ ଡାଇରେକ୍ଟ। ଲସେସ ଅଫ ଡିସି ଜେନେରେଟର ପଚାରିବ ଡିସି ଜେନେରେଟର ରେ କେତେ ପ୍ରକାର ଲସ୍ ହଉଛି, ନା ଡିସି ଜେନେରେଟର ରେ 2 ପ୍ରକାର ଲସ୍ ହଉଛି। ଫାଷ୍ଟ ଲସ୍ ନା କ'ଣ, ନା ଭେରିଏବୁଲ ଲସ୍? ସେକେଣ୍ଡ ଲସ୍ ନା କ'ଣ? ସେକେଣ୍ଡ ଲସ୍ ନା ହଉଛି କନଷ୍ଟାଣ୍ଟ ଲସ୍। ପଚାରିବ ଡିସି ଜେନେରେଟର ରେ କେତେ ପ୍ରକାର ଲସ୍ ହଉଛି, ନା ଡିସି ଜେନେରେଟର ଆଉ ମଟର ଆଜ୍ ୟୁଜୁଆଲ ସେମ୍? ଡିସି ଜେନେରେଟର ରେ 2 ପ୍ରକାର ଲସ୍ ହଉଛି, ଗୋଟେ ହଉଛି ଭେରିଏବୁଲ ଲସ୍ ଆଉ ଗୋଟେ ହଉଛି କନଷ୍ଟାଣ୍ଟ ଲସ୍। କହିଲ ଡିସି ଜେନେରେଟର ରେ କେତେ ପ୍ରକାର ଲସ୍ ହଉଛି? ଡିସି ଜେନେରେଟର ରେ କେତେ ପ୍ରକାର ଲସ୍ ହଉଛି? ଦି ପ୍ରକାର। କଣ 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 2 ପ୍ରକାର ଯୋଉ ଲସ୍ ହଉଛି? କନଷ୍ଟାଣ୍ଟ ଲସ୍ ଆଣ୍ଡ ଭେରିଏବୁଲ ଲସ୍। ଭେରି ଗୁଡ୍। ହେଡିଂ ଦିଅ ଭେରିଏବୁଲ ଲସ୍। ହେଡିଂ ଦିଅ ଭେରିଏବୁଲ ଲସ୍। ହେଡିଂ ଦିଅ ଭେରିଏବୁଲ ଲସ୍। ଫାଷ୍ଟ କ୍ୱେଶ୍ଚିନ୍, ଅଦର ନା କ'ଣ? ଏ ଯୋଉ ଭେରିଏବୁଲ ଲସ୍ ର ଅଦର ନା ହଉଛି କପର ଲସ୍। ପଚାରିବ ଡିସି ଜେନେରେଟର ର ଭେରିଏବୁଲ ଲସ୍ ର ଅଦର ନା କ'ଣ, ନା କପର ଲସ୍ କୁ ଆମେ ଭେରିଏବୁଲ ଲସ୍ ବୋଲି କହୁଛୁ? ସେକେଣ୍ଡ କ୍ୱେଶ୍ଚିନ୍, କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡସ ଅନ୍ ଲୋଡ। ପଚାରିବ ଡିସି ଜେନେରେଟର ର କୋଉ ଲସ୍ ଲୋଡ ଉପରେ ଡିପେଣ୍ଡ କରୁଛି, ନା ଡିସି ଜେନେରେଟର ର ଭେରିଏବୁଲ ଲସ୍ ଅର୍ କପର ଲସ୍ ଲୋଡ ଉପରେ ଡିପେଣ୍ଡ କରୁଛି? କ୍ୱେଶ୍ଚିନ୍ ନମ୍ବର 3। ଫର୍ମୁଲା କ'ଣ, ନା ଆଇ ସ୍କୋୟାର ଆର୍? ଯେକୌଣସି କରେଣ୍ଟର ସ୍କୋୟାର ଇଣ୍ଟୁ ରେଜିଷ୍ଟାନ୍ସ କୁ ଆମେ କ'ଣ କହୁଛେ, ନା କପର ଲସ୍ ବା ଭେରିଏବୁଲ ଲସ୍ ବୋଲି କହୁଛେ? କ୍ୱେଶ୍ଚିନ୍ ନମ୍ବର 3। କେତେ ପରସେଣ୍ଟେଜ ଲସେସ ହଉଛି, ନା 30 ରୁ 40%? 30% ରୁ 40% କେତେ ପରସେଣ୍ଟ? ଭେରି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 5। ହାଇଏଷ୍ଟ ଲସ୍ ମଧ୍ୟ ତାକୁ କୁହାଯାଉଛି। ପଚାରିବ ଡିସି ଜେନେରେଟର ରେ କୋଉ ଲସ୍ ସବୁଠୁ ଅଧିକ ପରିମାଣର ହଉଛି,
ନା ଡିସି ଜେନେରେଟରରେ ସବୁଠୁ କପର ଲସ୍ ଆମର ଅଧିକ ପରିମାଣରେ ହଉଛି, କେତେ ପରସେଣ୍ଟ ନା 30 ରୁ 40%। ତାର ବେସିକ ଫର୍ମୁଲା କ'ଣ କପର ଲସ୍ ର, ନା ଆଇ ସ୍କୋୟାର ଆର୍ ଲସେସ। ଏ ଯୋଉ କପର ଲସ୍ କାହା ଉପରେ ଡିପେଣ୍ଡ କରୁଛି, ନା କପର ଲସ୍ ଲୋଡ ଉପରେ ଡିପେଣ୍ଡ କରୁଛି। କ୍ୱେଶ୍ଚିନ୍ ନମ୍ବର 6, କେତେ ଟାଇପ୍ସ ର କପର ଲସ୍ ଅଛି, ନା 3 ଟାଇପ୍ ର କପର ଲସ୍ ଅଛି। ଗୋଟେ ହଉଛି ସିରିଜ ଫିଲ୍ଡ କପର ଲସ୍, ଗୋଟେ ହଉଛି ଆର୍ମେଚର କପର ଲସ୍, ଗୋଟେ ହଉଛି ସଣ୍ଟ ଫିଲ୍ଡ କପର ଲସ୍। କେତେଟା କପର ଲସ୍ ଅଛି, ନା କପର ଲସ୍ ଆମର 3ଟା ଅଛି। କଣ କଣ, ନା ସିରିଜ ଫିଲ୍ଡ କପର ଲସ୍, ସଣ୍ଟ ଫିଲ୍ଡ କପର ଲସ୍, ଆଉ ଆର୍ମେଚର କପର ଲସ୍। ଏ ସିରିଜ ଫିଲ୍ଡ କପର ଲସ୍ କଣ, ଫର୍ମୁଲା କଣ, ନା ଆଇ ଏସ ଏଚ ର ସ୍କୋୟାର ଇନ୍ଟୁ ଆର୍ ଏସ ଏଚ, ମାନେ ସଣ୍ଟ ଫିଲ୍ଡ କରେଣ୍ଟ ର, ଏ ସରି ସିରିଜ ଫିଲ୍ଡ ମାନେ କଣ, ନା ସିରିଜ ଫିଲ୍ଡ କପର କରେଣ୍ଟ ର ସ୍କୋୟାର ଆଉ ସଣ୍ଟ ଫିଲ୍ଡ କରେଣ୍ଟ ର ସ୍କୋୟାର। ଆର୍ମେଚର କପର ଲସ୍ କଣ, ନା ଆଇଏ ର ସ୍କୋୟାର ଇନ୍ଟୁ ଆର୍ ଏ। ସଣ୍ଟ ଫିଲ୍ଡ କପର ଲସ୍ ର କଣ, ଆଇ ଏସ ଏଚ ର ସ୍କୋୟାର ଇନ୍ଟୁ ଆର୍ ଏସ ଏଚ। ଫର୍ମୁଲା ଗୁଡା ଭେରି ଇମ୍ପୋର୍ଟାଣ୍ଟ। ଲସ୍ ପଚାରିଲା ମାନେ କପର ଲସ୍ ପଚାରିଲା ମାନେ ଆଇ ସ୍କୋୟାର ଇନ୍ଟୁ ଆର୍, ଆଇ ମାନେ ଯଦି ଆର୍ମେଚର କରେଣ୍ଟ ପଚାରୁଛି, ଆର୍ମେଚର କରେଣ୍ଟ ର ସ୍କୋୟାର ଇନ୍ଟୁ ଆର୍ମେଚର ରେଜିଷ୍ଟାନ୍ସ। ଯଦି ସିରିଜ ଫିଲ୍ଡ କପର ଲସ୍ ପଚାରୁଛି, ଆଇ ସିରିଜ ଫିଲ୍ଡ ର ସ୍କୋୟାର ଇନ୍ଟୁ ସିରିଜ ଫିଲ୍ଡ ରେଜିଷ୍ଟାନ୍ସ। ଯଦି ଆର୍ମେଚର କପର ଲସ୍ ର ପଚାରୁଛି, ଆର୍ମେଚର କରେଣ୍ଟ ର ସ୍କୋୟାର ଇନ୍ଟୁ ଆର୍ମେଚର ରେଜିଷ୍ଟାନ୍ସ। ସବୁଠୁ ହାଇଏଷ୍ଟ ଲସେସ ଗଲା, ପଚାରିବ ମୋର ହିଟ ପ୍ରଡ୍ୟୁସ, ମୋର ହିଟ ପ୍ରଡ୍ୟୁସ ପଚାରିବ ଏ ଡିସି ଜେନେରେଟର ରେ କୋଉ ଲସ୍ ରେ ଅଧିକ ପରିମାଣର ହିଟ ପ୍ରଡ୍ୟୁସ ହଉଛି। ଡିସି ଜେନେରେଟର ର କପର ଲସ୍ ରେ ଅଧିକ ପରିମାଣର ହିଟ ପ୍ରଡ୍ୟୁସ ହଉଛି। ମନେ ରଖ ଏଇ 7ଟା ଯାକ କ୍ୱେଶ୍ଚିନ୍ କପର ଲସ୍ ର ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି, କପର ଲସ୍ ର ଅଦର ନାଁ କଣ, ନା ଭେରିଏବୁଲ ଲସ୍, ଇଏ କାହା ଉପରେ ଡିପେଣ୍ଡ କରୁଛି, ନା ଲୋଡ ଉପରେ, କେତେ ବେସିକ ଫର୍ମୁଲା କଣ, ନା ଆଇ ସ୍କୋୟାର ଆର୍ ଲସେସ କୁ ଆମେ କପର ଲସ୍ କହୁଛେ, କେତେ ପରସେଣ୍ଟ ହଉଛି, ନା 30 ରୁ 40%। ସବୁଠୁ ହାଇଏଷ୍ଟ ଲସେସ କୁ ନାଁ କଣ, ନା କପର ଲସେସ। ଇ କେତେଟା ଟାଇପ୍ ର କପର ଲସେସ ଅଛି, ନା 3 ପ୍ରକାର, ସିରିଜ ଫିଲ୍ଡ କପର ଲସ୍, ସଣ୍ଟ ଫିଲ୍ଡ କପର ଲସ୍, ଆର୍ମେଚର କପର ଲସ୍। ବେସିକାଲି ସଣ୍ଟ ଫିଲ୍ଡ କପର ଲସ୍ କୁ କନଷ୍ଟାଣ୍ଟ ରୂପେ ଆଜୁମ୍ କରାଯାଉଛି। ପଚାରିବ କୋଉ ଲସ୍ ରେ ଅଧିକ ହିଟ ପ୍ରଡ୍ୟୁସ କରୁଛି, ନା କପର ଲସ୍ ରେ ଅଧିକ ପରିମାଣର ହିଟ ପ୍ରଡ୍ୟୁସ କରୁଛି। କହିଲ କପର ଲସ୍ ର ଅଦର ନାଁ କଣ, କପର ଲସ୍ ର ଅଦର ନାଁ କଣ, ଭେରିଏବୁଲ ଲସ୍। କପର ଲସ୍ କେତେ ପରସେଣ୍ଟ, ଫାର୍ଷ୍ଟ କପର ଲସ୍ କେତେ ପରସେଣ୍ଟ, ତିରିଶ ରୁ 40%। ଏକ୍ସିଲେଣ୍ଟ। କପର ଲସ୍ କାହା ଉପରେ ଡିପେଣ୍ଡ କରୁଛି, କପର ଲସ୍ କାହା ଉପରେ ଡିପେଣ୍ଡ କରୁଛି, ସମସ୍ତେ ଟାଇପ୍ କର, କପର ଲସ୍ କାହା ଉପରେ ଡିପେଣ୍ଡ କରୁଛି, ଲୋଡ ଉପରେ। କପର ଲସ୍ କେତେ ପ୍ରକାର, କପର ଲସ୍ କେତେ ପ୍ରକାର, ତିନି ପ୍ରକାର। କଣ କଣ ନା କଣ, ତିନି ପ୍ରକାର କପର ଲସ୍ ର ନା କଣ, ତିନି ପ୍ରକାର କପର ଲସ୍ ର ନା କଣ, ସିରିଜ ଫିଲ୍ଡ କପର ଲସ୍, ସଣ୍ଟ ଫିଲ୍ଡ କପର ଲସ୍, ଆର୍ମେଚର କପର ଲସ୍। ଭେରି ଗୁଡ୍। ପଚାରିବ କୋଉ ଲସ୍ ରେ ଅଧିକ ପରିମାଣର ହିଟ ପ୍ରଡ୍ୟୁସ ହଉଛି, କୋଉ ଲସ୍ ରେ ଅଧିକ ପରିମାଣର ହିଟ ପ୍ରଡ୍ୟୁସ ହଉଛି, କପର ଲସ୍ ରେ।
କୋଉ ଲସ୍ ସବୁ ଡିସି ଜେନେରେଟର ରେ କୋଉ ଲସ୍ ହାଇଏଷ୍ଟ ହଉଛି? ଡିସି ଜେନେରେଟର ରେ କୋଉ ଲସ୍ ହାଇଏଷ୍ଟ ହଉଛି? ଡିସି ଜେନେରେଟର ରେ କୋଉ ଲସ୍ ହାଇଏଷ୍ଟ? କପର ଲସ୍। ଭେରି ଗୁଡ। ହେଡିଂ ଦିଅ, ହେଡିଂ ଦିଅ। ଭେରିଏବୁଲ ଲ, କନଷ୍ଟାଣ୍ଟ ଲସ୍। ହେଡିଂ ଦିଅ। ହେଡିଂ ଦିଅ, କନଷ୍ଟାଣ୍ଟ ଲସ୍। ହେଡିଂ ଦିଅ, କନଷ୍ଟାଣ୍ଟ ଲସ୍। ଫାର୍ଷ୍ଟ କ୍ୱେଶ୍ଚିନ, ଅଦର ନେମ୍ କ'ଣ? କୋର ଲସ୍। ଅର୍ କ'ଣ ନା? ଆଇରନ୍ ଲସ୍। କନଷ୍ଟାଣ୍ଟ ଲସ୍ ର ଦିଟା ଅଦର ନା, ଗୋଟେ ହଉଛି କୋର ଲସ୍, ଆଉ ଗୋଟେ ହଉଛି ଆଇରନ୍ ଲସ୍। କେତେ ଟାଇପ୍ ର କନଷ୍ଟାଣ୍ଟ ଲସ୍ ନା କନଷ୍ଟାଣ୍ଟ ଲସ୍? କେତେ ଟାଇପ୍ ର ନା କନଷ୍ଟାଣ୍ଟ ଲସ୍? ଦି ଟାଇପ୍ ର, ଗୋଟେ ହଉଛି କ'ଣ, ଗୋଟେ ହଉଛି କ'ଣ ନା ଗୋଟେ ଆଇରନ୍ ଲସ୍, ଆଉ ଗୋଟେ ହଉଛି ମେକାନିକାଲ ଲସ୍। ଗୋଟେ କ'ଣ ନା ଆଇରନ୍ ଲସ୍, ଆଉ ଗୋଟେ ହଉଛି ମେକାନିକାଲ ଲସ୍। ବେଳେ ବେଳେ ମେକାନିକାଲ ଲସ୍ ଆଜ୍ୟୁମ୍ କରିଦଉଛି କନଷ୍ଟାଣ୍ଟ ଲସ୍ କୁ, କୋର୍ ଲସ୍ ନହେଲେ ଆଇରନ୍ ଲସ୍ ବୋଲି କହୁଛି। କନଷ୍ଟାଣ୍ଟ ଲସ୍ ର ଅଦର ନାଁ କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ, କୋର୍ ଲସ୍ ନହେଲେ ଆଇରନ୍ ଲସ୍। କନଷ୍ଟାଣ୍ଟ ଲସ୍ କେତେ ପ୍ରକାର? କନଷ୍ଟାଣ୍ଟ ଲସ୍ ହଉଛି ଦୁଇ ପ୍ରକାର, ଆଇରନ୍ ଲସ୍ ଆଉ ମେକାନିକାଲ ଲସ୍। କ୍ୱେଶ୍ଚିନ ନମ୍ବର ଥ୍ରୀ, ଏ କନଷ୍ଟାଣ୍ଟ ଲସେସ କାହା ଉପରେ ଡିପେଣ୍ଡ କରିବ ନା ଡଜ୍ ନଟ ଡିପେଣ୍ଡ ଅପନ୍? ଡିପେଣ୍ଡସ ଅନ୍ ଲୋଡ। ସେ କାହା ଉପରେ ନିର୍ଭର କରିବ ନାହିଁ ନା ଲୋଡ ଉପରେ ନିର୍ଭର କରିବ ନାହିଁ? କାହା ଉପରେ କନଷ୍ଟାଣ୍ଟ ଲସ୍ ଡିପେଣ୍ଡ କରିବ ନାହିଁ ନା ଲୋଡ ଉପରେ ଡିପେଣ୍ଡ କରିବ ନାହିଁ? ତାମାନେ କାହା ଉପରେ ତ ଗୋଟେ ଡିପେଣ୍ଡ କରୁଥିବ, ମେସିନ୍ ଚାଲୁ କି ନ ଚାଲୁ, ମେସିନ୍ ଚାଲୁ କି ନ ଚାଲୁ। ଫାର୍ଷ୍ଟ ମେସିନ୍ ମ୍ୟାନୁଫ୍ୟାକ୍ଚରିଂ ହେଲା ମାନେ ଯଦି ସପ୍ଲାଏ ଦେଲ, ଲୋଡ ତମର ଆଉଟପୁଟ ରେ ଥାଉ କି ନ ଥାଉ, କନଷ୍ଟାଣ୍ଟ ଲସ୍ ହବା କଥା ହବ। ଲୋଡ ଲଗେଇଲେ ଭେରିଏବୁଲ ଲସ୍ ହବ, କପର ଲସ୍ ପାଇବା। ଲୋଡ ଯେପର୍ଯ୍ୟନ୍ତ ନ କନେକ୍ଟ କରିଛ, ଖାଲି ମେସିନ୍ କୁ ସପ୍ଲାଏ ଦେଇଛ, ତେବେ କନଷ୍ଟାଣ୍ଟ ଲସ୍ ତମର ହେବ। ଏ ଯୋଉ ଆଇରନ୍ ଲସ୍, ଟୁ ଟାଇପ୍ ର କ'ଣ କନଷ୍ଟାଣ୍ଟ ଲସ୍? ଗୋଟେ ହଉଛି ଆଇରନ୍ ଲସ୍, ଆଉ ଗୋଟେ ହଉଛି ମେକାନିକାଲ ଲସ୍। ଏ ଆଇରନ୍ ଲସ୍ ହଉଛି ଦୁଇ ପ୍ରକାର। ଏ ଆଇରନ୍ ଲସ୍ ହଉଛି କେତେ ପ୍ରକାର ନା ଦୁଇ ପ୍ରକାର? ଗୋଟେ ହଉଛି କ'ଣ, ହିଷ୍ଟୋରିସିସ୍ ଲସ୍, ଆଉ ଗୋଟେ କ'ଣ ନା ଇଡି କରେଣ୍ଟ ଲସ୍। ଗୋଟେ ହଉଛି କ'ଣ, ହିଷ୍ଟୋରିସିସ୍ ଲସ୍, ଆଉ ଗୋଟେ ହଉଛି ଇଡି କରେଣ୍ଟ। ଏ ମେକାନିକାଲ ଲସ୍ କେତେ ପ୍ରକାର ନା ମେକାନିକାଲ ଲସ୍ ମଧ୍ୟ ଦି ପ୍ରକାର। ଗୋଟେ ହଉଛି ଫ୍ରିକ୍ସନ୍ ଲସ୍, ଆଉ ଗୋଟେ ହଉଛି ୱାଇଣ୍ଡେଜ୍ ଲସ୍। ଭେରି ଇମ୍ପୋର୍ଟାଣ୍ଟ, କନଷ୍ଟାଣ୍ଟ ଲସ୍ କୁ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ ହଉଛି ଆଇରନ୍ ଲସ୍, ଆଉ ଗୋଟେ ହଉଛି ମେକାନିକାଲ ଲସ୍। ପଚାରିବ ଏ ଡିସି ଜେନେରେଟର ରେ ଯୋଉ ମେକାନିକାଲ ଲସ୍ ହଉଛି କେତେ ପରସେଣ୍ଟ ନା 10 ରୁ 20%? 10 ରୁ 20% ମେକାନିକାଲ ଲସ୍ କେତେ ପରସେଣ୍ଟ? 10 ରୁ 20%। ଆଇରନ୍ ଲସ୍ କେତେ ପରସେଣ୍ଟ? 20 ରୁ 30%। ଆଇରନ୍ ଲସ୍ କେତେ ପରସେଣ୍ଟ? 20 ରୁ 30%। ଏଥିରୁ କ'ଣ ଶିଖିବ? ଏଥିରୁ ଏଇଆ ଶିଖିବ ଯେ ଡିସି ଜେନେରେଟର ରେ ସବୁଠୁ କମ୍ ଲସେସ କୋଉଠି ହଉଛି
ନା ମେକାନିକାଲ ଲସେସ ସବୁଠୁ କମ ପରିମାଣରେ ହଉଛି, କେତେ ହଉଛି 10 ରୁ 20%। ଆଇରନ୍ ଲସେସ କେତେ ହଉଛି ନା 20 ରୁ 30%। କପର ଲସ୍ କେତେ ହଉଛି 30 ରୁ 40%। ହାଇଏଷ୍ଟ ଲସେସ କୁ କହିବା କପର ଲସେସ, ଲୋଏଷ୍ଟ ଲସେସ କୁ ଆମେ କହିବା ମେକାନିକାଲ ଲସ। ମେକାନିକାଲ ଲସେସ କେତେ ପ୍ରକାର ନା ମେକାନିକାଲ ଲସେସ 2 ପ୍ରକାର, ଗୋଟେ ହଉଛି ଫ୍ରିକ୍ସନାଲ ଲସେସ ଆଉ ଗୋଟେ ହଉଛି ୱାଇଣ୍ଡେଜ ଲସ। ପଚାରିବ ୱାଇଣ୍ଡେଜ ଲସେସ କାହାକୁ କହିବା ନା ୱିଣ୍ଡ ଦ୍ୱାରା ଯୋଉ ଲସେସ ହବ ତାକୁ କହିବା ୱାଇଣ୍ଡେଜ ଲସେସ। ୱିଣ୍ଡ ମାନେ କଣ ନା ପବନ, ଡିସି ଜେନେରେଟର ଯେତେବେଳେ କନଷ୍ଟ୍ରକ୍ସନ ଦେଖିବ ଯୋଉ ହୋଲ ରହୁଛି ୱିଣ୍ଡ ପାସ୍ କରିବା ପାଇଁ ହୋଲ ରହୁଛି, ୱିଣ୍ଡ ଦ୍ୱାରା ଯୋଉ ଲସେସ ହଉଛି ତାକୁ କହିବା ୱାଇଣ୍ଡେଜ ଲସେସ। ଫ୍ରିକ୍ସନ ଲସେସ କାହାକୁ କହିବା ନା ରୋଟେସନ ଯୋଗୁଁ, ଡିସି ଜେନେରେଟର ଷ୍ଟାର୍ଟ କଲାବେଳେ ସାଫ୍ଟ କୁ ଯୋଉ ରୋଟେସନ ହବ, ଏଇ ରୋଟେସନ ଯୋଉ ବୁଲୁଛି ପ୍ରାଇମ ମୋଭର ଟାକୁ ଯେତେବେଳେ ଆମେ ବୁଲିବା ଯାଉଛି ଯୋଉ ପ୍ରକାର ଲସେସ ହବ ତାକୁ ଆମେ କହୁଛେ କଣ ନା ଫ୍ରିକ୍ସନାଲ ଲସେସ। ପଚାରିବ ଡିସି ଜେନେରେଟରରେ ଫ୍ରିକ୍ସନାଲ ଲସେସ ଆମେ କାହାକୁ କହିବା, ଯୋଉ ଲସେସ ରୋଟେସନ ଦ୍ୱାରା ହଉଥାଏ ତାକୁ ଆମେ କହିବା ଫ୍ରିକ୍ସନାଲ ଲସେସ, ଯୋଉ ଲସେସ ୱିଣ୍ଡ ଦ୍ୱାରା ହୋଇଥାଏ ତାକୁ ଆମେ କହିବା ୱାଇଣ୍ଡେଜ ଲସେସ। ତାପରେ ଆସିଲା କଣ ନା ଆଇରନ୍ ଲସ୍। ଏ ଆଇରନ୍ ଲସ୍ କେତେ ପ୍ରକାର ନା 2 ପ୍ରକାର, ଗୋଟେ ହଉଛି ହିଷ୍ଟୋରିସିସ୍ ଲସ୍ ଆଉ ଗୋଟେ କଣ ଇଡି କରେଣ୍ଟ। ହିଷ୍ଟୋରିସିସ୍ ଲସ୍ କାହାକୁ କହିବା ଲେଖ ନା ମ୍ୟାଗ୍ନେଟାଇଜେସନ, ଆଣ୍ଡ ଡି ମ୍ୟାଗ୍ନେଟାଇଜେସନ ମ୍ୟାଗ୍ନେଟାଇଜେସନ ଆଉ ଡି ମ୍ୟାଗ୍ନେଟାଇଜେସନ ଯୋଗୁଁ ଯୋଉ ଲସେସ ହଉଛି ତାକୁ ଆମେ କହିବା ହିଷ୍ଟୋରିସିସ୍ ଲସ୍। ଭେରି ଇମ୍ପୋର୍ଟାଣ୍ଟ, ହିଷ୍ଟୋରିସିସ୍ ଲସ୍ ର ଗୋଟେ ଫର୍ମୁଲା ଅଛି, ହିଷ୍ଟୋରିସିସ୍ ଲସ୍ ର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ରିଲେଟେଡ ସବୁବେଳେ ଏକ୍ସାମରେ କ୍ୱେଶ୍ଚିନ୍ ପଚାରୁଛି। କଣ ସେ ଫର୍ମୁଲା ନା ହିଷ୍ଟୋରିସିସ୍ ଲସ୍ ଇଜ୍ ଇକ୍ୱାଲ ଟୁ ଇଟା ଇଣ୍ଟୁ ବି ମ୍ୟାକ୍ସ, ଇଟା ଇଣ୍ଟୁ ବି ମ୍ୟାକ୍ସ 1.6 ଏଫ୍ ଇଣ୍ଟୁ ଭି। ହିଷ୍ଟୋରିସିସ୍ ଲସ୍ ର ଫର୍ମୁଲା ହଉଛି ଡବ୍ଲୁ ଏଚ୍, ଡବ୍ଲୁ ମାନେ ୱାଟ, ଏଚ୍ ମାନେ ହିଷ୍ଟୋରିସିସ୍ ଲସ୍, ଏଇଟା ମାନେ ଷ୍ଟେନ୍ ମର୍ଜ କନଷ୍ଟାଣ୍ଟ, ବି ମ୍ୟାକ୍ସ ମାନେ ମ୍ୟାକ୍ସିମମ୍ ଫ୍ଲକ୍ସ ଡେନ୍ସିଟି, ଏଫ୍ ମାନେ ଫ୍ରିକ୍ୱେନ୍ସି, ଭି ମାନେ ଭଲ୍ୟୁମ୍, ଭି ମାନେ ଭଲ୍ୟୁମ୍, ଏଫ୍ ମାନେ ଫ୍ରିକ୍ୱେନ୍ସି, ବି ମ୍ୟାକ୍ସ ମାନେ ମ୍ୟାକ୍ସିମମ୍ ଫ୍ଲକ୍ସ ଡେନ୍ସିଟି। ପଚାରିବ ହିଷ୍ଟୋରିସିସ୍ ଲସ୍ କାହା ସହିତ ଡାଇରେକ୍ଟ ପ୍ରପୋର୍ସନାଲ, ଫ୍ରିକ୍ୱେନ୍ସି ସହିତ। ଏଇ ଗୋଟେ କ୍ୱେଶ୍ଚିନ୍ ବାରମ୍ବାର ହିଟ୍ ହେଉଛି। ପଚାରିବ ଡିସି ଜେନେରେଟରରେ ହିଷ୍ଟୋରିସିସ୍ ଲସ୍ କାହା ସହିତ ଡାଇରେକ୍ଟ ପ୍ରପୋର୍ସନାଲ ନା ଫ୍ରିକ୍ୱେନ୍ସି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ସେକେଣ୍ଡ ହେଉଛି ଇଡି କରେଣ୍ଟ ଲସ୍, ଏ ଇଡି କରେଣ୍ଟ ଲସ୍ କାହା ଉପରେ ଡିପେଣ୍ଡ କରୁଛି ନା କଣ୍ଡକ୍ଟିଭିଟି ଉପରେ, ଇଡି କରେଣ୍ଟ ଲସ୍ କାହା ଉପରେ ଡିପେଣ୍ଡ କରୁଛି ନା କଣ୍ଡକ୍ଟିଭିଟି ଉପରେ। ଇଡି କରେଣ୍ଟ ଲସ୍ ର ଫର୍ମୁଲା ଡବ୍ଲୁ ଇ, ଇ ମାନେ ଇଡି କରେଣ୍ଟ, ଡବ୍ଲୁ ମାନେ ହେଉଛି ୱାଟ, ଇଡି କରେଣ୍ଟ ଲସ୍ ଡବ୍ଲୁ ଇ ଇଜ୍ ଇକ୍ୱାଲ ଟୁ ଇଟା ବି ମ୍ୟାକ୍ସ ର ସ୍କୋୟାର, ଏଫ୍ ସ୍କୋୟାର, ଟି ସ୍କୋୟାର, ଏଫ୍ ସ୍କୋୟାର ଇଣ୍ଟୁ ଟି ସ୍କୋୟାର ଇଣ୍ଟୁ ଭି। ଇଟା ମାନେ ଷ୍ଟେନମର୍ଜ କନଷ୍ଟାଣ୍ଟ, ବି ମ୍ୟାକ୍ସ ମାନେ ମ୍ୟାକ୍ସିମମ୍ ଫ୍ଲକ୍ସ ଡେନ୍ସିଟି, ଏଫ୍ ମାନେ ଫ୍ରିକ୍ୱେନ୍ସି, ଟି ମାନେ ଥିକନେସ୍, ଭି ମାନେ ଭଲ୍ୟୁମ୍। ପଚାରିବ ଏଇ ଯୋଉ ଇଡି କରେଣ୍ଟ ଲସ୍ କାହା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ନା ଫ୍ରିକ୍ୱେନ୍ସି ସହିତ, ଏ ଦୁଇଟା ରିଲେସନ ପଚାର। ହିଷ୍ଟୋରିସିସ୍ ଲସ୍ କାହା ସହିତ ଡାଇରେକ୍ଟ ପ୍ରପୋର୍ସନାଲ ନା ଫ୍ରିକ୍ୱେନ୍ସି ସହିତ, ଇଡି କରେଣ୍ଟ ଲସ୍ କାହା ସହିତ ଡାଇରେକ୍ଟ ପ୍ରପୋର୍ସନାଲ, ଇଡି କରେଣ୍ଟ ଲସ୍ ଫ୍ରିକ୍ୱେନ୍ସି ର ସ୍କୋୟାର ସହିତ। ମନ ଦେଇକି ଶୁଣ, କଣ କହିଲି ନା କନଷ୍ଟାଣ୍ଟ ଲସ୍, ଏ କନଷ୍ଟାଣ୍ଟ ଲସ୍ ର, ଏ କନଷ୍ଟାଣ୍ଟ ଲସ୍ ର ଅଦର ନାଁ କଣ ନା କନଷ୍ଟାଣ୍ଟ ଲସ୍ ର ଅଦର ନାଁ ହଉଛି କୋର୍ ଲସ୍ ଅର୍ କଣ ଆଇରନ୍ ଲସ୍। ଏ କନଷ୍ଟାଣ୍ଟ ଲସ୍ କାହା ଉପରେ ଡିପେଣ୍ଡ କରୁନି ନା ଇଟ୍ ଡଜ୍ ନଟ୍ ଡିପେଣ୍ଡ ଅପନ୍ ଲୋଡ଼, ଏ କାହା ଉପରେ ଡିପେଣ୍ଡ କରୁନି ନା ଲୋଡ଼ ଉପରେ ଡିପେଣ୍ଡ କରୁ। କନଷ୍ଟାଣ୍ଟ ଲସ୍ କେତେ ପ୍ରକାର ନା କନଷ୍ଟାଣ୍ଟ ଲସ୍ ହଉଛି 2 ପ୍ରକାର, ଗୋଟେ ହଉଛି ଆଇରନ୍ ଲସ୍ ଆଉ ଗୋଟେ ହଉଛି ମେକାନିକାଲ। ଆଇରନ୍ ଲସ୍ କେତେ ପରସେଣ୍ଟ 20 ରୁ 30%, ମେକାନିକାଲ ଲସ୍ କେତେ ପରସେଣ୍ଟ ନା 10 ରୁ 20%।
କପର ଲସ୍ ତେବେ ହେଲେ କେତେ ପରସେଣ୍ଟ ନା 30 ରୁ 40%। ହାଇଏଷ୍ଟ ଲସ୍ ହଉଛି କପର ଲସ୍, ଲୋଏଷ୍ଟ ଲସ୍ ହଉଛି ମେକାନିକାଲ ଲସ୍। ତାପରେ ହଉଛି ଆଇରନ୍ ଲସ୍, ଆଇରନ୍ ଲସ୍ କେତେ ପ୍ରକାର ନା 2 ପ୍ରକାର, ଗୋଟେ ହଉଛି ହିଷ୍ଟୋରିସିସ୍ ଲସ୍ ଆଉ ଗୋଟେ ହଉଛି ଏଡି କରେଣ୍ଟ ଲସ୍। ହିଷ୍ଟୋରିସିସ୍ ଲସ୍ କଣ ନା, ହିଷ୍ଟୋରିସିସ୍ ଲସ୍ ହଉଛି ଯୋଉ ଲସ୍ ମ୍ୟାଗ୍ନେଟାଇଜେସନ୍ ଆଣ୍ଡ ଡିମାଗ୍ନେଟାଇଜେସନ୍, ସେତେବେଳେ ଡିସି ଜେନେରେଟର ରେ ଆର୍ମେଚର ରିଆକ୍ସନ୍ ହବ, ସେତେବେଳେ କଣ ହବ ନା ମ୍ୟାଗ୍ନେଟାଇଜେସନ୍ ହବ ଆଉ ଡିମାଗ୍ନେଟାଇଜେସନ୍ ହବ। ସେଥିପାଇଁ ଯୋଉ ଲସ୍ ଡେଭଲପମେଣ୍ଟ ହଉଛି ତା ନାଁ ହଉଛି ହିଷ୍ଟୋରିସିସ୍ ଲସ୍। ତାକୁ ରିଡ୍ୟୁସ୍ କରିବା ପାଇଁ ଆମେ ସିଲିକନ୍ ବ୍ୟବହାର କରୁଛେ। ହିଷ୍ଟୋରିସିସ୍ ଲସ୍ ର ଫର୍ମୁଲା କଣ ନା, ଡବ୍ଲୁ ଏଚ୍ ହିଷ୍ଟୋରିସିସ୍ ଲସ୍ ଇଜ୍ ଇକ୍ୱାଲ ଟୁ ଇଟା ବି ମ୍ୟାକ୍ସ 1.6 ଏଫ୍ ଇଣ୍ଟୁ ହିଟ। ହିଷ୍ଟୋରିସିସ୍ ଲସ୍ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଫ୍ରିକ୍ୱେନ୍ସି, ହିଷ୍ଟୋରିସିସ୍ ଲସ୍ କାହା ଉପରେ ନିର୍ଭର କରୁଛି ନା ଫ୍ରିକ୍ୱେନ୍ସି। ତାପରେ କଣ ଆସିଲା ଏଡି କରେଣ୍ଟ ଲସ୍, ଏଡି କରେଣ୍ଟ ଲସ୍ କାହା ଉପରେ ଡିପେଣ୍ଡ କରୁଛି ନା କଣ୍ଡକ୍ଟିଭିଟି ଉପରେ ଏଡି କରେଣ୍ଟ ଲସ୍ ଡିପେଣ୍ଡ କରୁଛି। ଇଡି କରେଣ୍ଟ ଲସ୍ ଯୋଉ ଡିପେଣ୍ଡ କରୁଛି କଣ୍ଡକ୍ଟିଭିଟି ଉପରେ, ଇଡି କରେଣ୍ଟ ଲସ୍ ର ଫର୍ମୁଲା କଣ, କେତେ ଇଡି କରେଣ୍ଟ ଲସ୍ ଗୋଟେ ଡିସି ଜେନେରେଟର ରେ ଡେଭଲପ୍ ହଉଛି ନା, ଡବ୍ଲୁ ଇ ଇଜ୍ ଇକ୍ୱାଲ ଟୁ ବିଟା ବି ମ୍ୟାକ୍ସ ର ସ୍କୋୟାର ଏଫ୍ ସ୍କୋୟାର ଟି ସ୍କୋୟାର ଇଣ୍ଟୁ ଭି। ମାନେ କନକ୍ଲୁଜନ୍ କଣ ନା, ଇଡି କରେଣ୍ଟ ଲସ୍ ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଫ୍ରିକ୍ୱେନ୍ସି ର ସ୍କୋୟାର। ପଚାରିବ ଏଡି କରେଣ୍ଟ ଲସ୍ କୁ ରିଡ୍ୟୁସ କରିବା ପାଇଁ କଣ କରୁଛି, ଆମେ ଲାମିନେସନ ନର୍ମାଲ କରୁଛୁ, ଥିକନେସ୍ କେତେ ନା 0.35 mm ଟୁ 0.5 mm। ତାପରେ ହଉଛି ମେକାନିକାଲ ଲସ୍, ମେକାନିକାଲ ଲସ୍ କେତେ ପ୍ରକାର ନା, ମେକାନିକାଲ ଲସ୍ ହଉଛି 2 ପ୍ରକାର, ଗୋଟେ ହଉଛି ଫ୍ରିକ୍ସନାଲ ଲସେସ ଆଉ ଗୋଟେ ହଉଛି ୱାଇଣ୍ଡେଜ ଲସ୍। ଇଏ ଫ୍ରିକ୍ସନାଲ ଲସେସ କଣ ନା, ଯୋଉ ଲସ୍ ରୋଟେସନ ଯୋଗୁ ହଉଛି ତାକୁ ଆମେ କହିବା ଫ୍ରିକ୍ସନାଲ ଲସେସ, ଯୋଉ ଲସ୍ ୱାଇଣ୍ଡେଜ ଯୋଗୁ ୱିଣ୍ଡ ଯୋଗୁ ଯୋଗୁ ହଉଛି ତାକୁ କହିବା ୱାଇଣ୍ଡେଜ ଲସ୍। କହିଲ କୁହ କନଷ୍ଟାଣ୍ଟ ଲସ୍ ର ଅଦର ନାଁ କଣ? କୋର ଲସ୍ ଆଉ କଣ? ଆଇରନ୍ ଲସ୍, ଭେରି ଗୁଡ୍। ଆଇରନ୍ ଲସ୍ କେତେ ପରସେଣ୍ଟ, ଆଇରନ୍ ଲସ୍ କେତେ ପରସେଣ୍ଟ? ଆଇରନ୍ ଲସ୍ କେତେ ପରସେଣ୍ଟ? 20 ରୁ 30%। ମେକାନିକାଲ ଲସ୍ କେତେ ପରସେଣ୍ଟ? 10 ରୁ 20%। ୱାଇଣ୍ଡେଜ ଲସେସ କାହା ଦ୍ୱାରା ହଉଛି, ୱାଇଣ୍ଡେଜ ଲସେସ କାହା ଦ୍ୱାରା ହଉଛି, ୱାଇଣ୍ଡେଜ ଲସେସ କାହା ଦ୍ୱାରା ହଉଛି? ୱିଣ୍ଡ ଦ୍ୱାରା। ଫ୍ରିକ୍ସନାଲ ଲସେସ କାହା ଦ୍ୱାରା ହଉଛି, ଫ୍ରିକ୍ସନାଲ ଲସେସ କାହା ଦ୍ୱାରା ହଉଛି? ଫ୍ରିକ୍ସନାଲ ଲସେସ କାହା ଦ୍ୱାରା ହଉଛି? ରୋଟେସନ ଦ୍ୱାରା। ଏଡି କରେଣ୍ଟ ଲସ୍ କାହା ଦ୍ୱାରା ହଉଛି, ଏଡି କରେଣ୍ଟ ଲସ୍ କାହା ଦ୍ୱାରା ହଉଛି? ଏଡି କରେଣ୍ଟ ଲସ୍ କାହା ଦ୍ୱାରା ହଉଛି? ଏଡି କରେଣ୍ଟ ଲସ୍ କଣ୍ଡକ୍ଟିଭିଟି ଦ୍ୱାରା। ହିଷ୍ଟୋରିସିସ୍ ଲସ୍ କାହା ଦ୍ୱାରା ହଉଛି, ହିଷ୍ଟୋରିସିସ୍ ଲସ୍ କାହା ଦ୍ୱାରା ହଉଛି? ମ୍ୟାଗ୍ନେଟାଇଜେସନ୍ ଆଣ୍ଡ ଡିମାଗ୍ନେଟାଇଜେସନ୍। ଏକ୍ସିଲେଣ୍ଟ, ହଉ ଆଜି ପାଇଁ ଏତିକି।